ସାଜପେରେ ପଚରା ଯାଇଥିବା ପ୍ରଶ୍ନ 1. ମୋବାଇଲ ଏବଂ ଡିଟିଏଚ୍ ରିଚାର୍ଜରେ କେତେ କ୍ୟାଶବ୍ୟାକ୍ ଉପଲବ୍ଧ? ଉତ୍ତର 0.51% ଆତ୍ମରୁ ଦଳରୁ 1.30%, ମୋଟ 1.81%। 2. ପ୍ରଥମ ସ୍ତରରେ କେତେ ଲୋକ ଯୋଗ ଦେଇପାରିବେ? ଉତ୍ତର ଅସୀମିତ, ଆପଣ ଯେତେ ଚାହିଁବେ ଯୋଗଦାନ କରିପାରିବେ। ବିଦ୍ୟୁତ ବିଲ୍ ଏବଂ ଗ୍ୟାସ୍ ବୁକିଂ ଉପରେ କେତେ କମିଶନ ଗ୍ରହଣ କରାଯାଇଛି? ଉତ୍ତର 100ରେ 1 ଟଙ୍କା ଏବଂ ଦଳରୁ 5 ସ୍ତର ପର୍ଯ୍ୟନ୍ତ 10 ପଇସା। 4. ସାଜପେ ଆପ୍ ଠାରୁ ଗୋଟିଏ ଦିନରେ କେତେ ରିଚାର୍ଜ କରାଯାଇପାରିବ? ଉତ୍ତର ଅସୀମିତ, ତୁମେ ଯେତିକି ଚାହଁ। କମ୍ପାନୀ କେତେ ଦିନ ଧରି କାର୍ଯ୍ୟ କରୁଛି? ଉତ୍ତର କମ୍ପାନୀ 2022ରୁ ଚାଲୁଛି ଏବଂ ସାଜେ ଆପ୍ ସେପ୍ଟେମ୍ବର 2023ରେ ଲଞ୍ଚ କରାଯାଇଥିଲା। 6. ରାଶି ବ୍ୟାଙ୍କରେ ଥିବାବେଳେ ପ୍ରତ୍ୟାହାର କିମ୍ବା ଦେୟ ନିଆଯାଏ? ଉତ୍ତର ଯଦି ଆପଣଙ୍କର 1000 ଟଙ୍କା ଅଛି ତେବେ ଆପଣ ଏହାକୁ ବ୍ୟାଙ୍କରେ ନେଇପାରିବେ। 7. ସାର୍, ବ୍ୟାଙ୍କରେ ସବିଶେଷ ବିବରଣୀ ଆପ୍ରେ ଖୋଲୁନାହିଁ। ଉତ୍ତର ସାର୍, ପ୍ରଥମେ ଆପଣଙ୍କର କେଆସି ଅନୁମୋଦିତ ହେବ, କେବଳ ସେତେବେଳେ ବ୍ୟାଙ୍କ ବିବରଣୀ ପୂରଣ କରିବାର ବିକଳ୍ପ ଖୋଲିବ। 8. କେଆସି ଅନୁମୋଦନ ପାଇବାକୁ କେତେ ସମୟ ଲାଗେ? ଉତ୍ତର 7 ଦିନ, ଯଦି ଏହା 7 ଦିନ ମଧ୍ୟରେ ହୋଇନଥାଏ ତେବେ ଚାର୍ଟରେ ଏକ ବାର୍ତ୍ତା ପଠାନ୍ତୁ ଏବଂ ଆପଣଙ୍କର କେଆସି ସରିଯିବ। 9. କାଇକ୍ କରିବା ବାଧ୍ୟତାମୂଳକ? ସାର୍, ଉତ୍ତର ଆପଣ କେଓସି ବିନା ମଧ୍ୟ ସେବା ବ୍ୟବହାର କରିପାରିବେ, କିନ୍ତୁ ଯଦି ଆପଣ ବ୍ୟାଙ୍କରେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ତେବେ ଆପଣଙ୍କୁ କେଓସି କରିବାକୁ ପଡ଼ିବ। 10. ସାର୍, ମୁଁ ମୋ ଦଳରୁ ପାଇଥିବା ଆୟକୁ ବ୍ୟବହାର କରିପାରିବି? ଉତ୍ତର ଅବଶ୍ୟ ଆପଣ କରିପାରିବେ, ଯେତେବେଳେ ବି ଆପଣ ସେବା ବ୍ୟବହାର କରନ୍ତି, ସର୍ବପ୍ରଥମେ ଆପଣଙ୍କର ବାଲାନ୍ସ ଟଙ୍କା ବ୍ୟବହାର ହେବ, ବାକି ଦେୟ ଆପଣଙ୍କ ଆକାଉଣ୍ଟରୁ କରାଯିବ। 11. ଡାଟା ଜିବି ସାଜପେ ଆପ୍ ମାଧ୍ୟମରେ ରିଚାର୍ଜରେ କମ୍ ଦେଖାଉଛି? ଉତ୍ତର ଜିବି କମ୍ କହୁନାହିଁ, ସେହି ନମ୍ବରରେ ଯାହା ଅଫର ଦିଆଯିବ ତାହା ଆପଣଙ୍କୁ କହିବ। ଯେତେବେଳେ ଆପଣ ରିଚାର୍ଜ କରିବେ ସେତେବେଳେ ସ୍ୱତନ୍ତ୍ର ଅଫର ଯାଆନ୍ତୁ ଏବଂ ଯାଞ୍ଚ କରନ୍ତୁ। କମ୍ପାନୀ କେବଳ ଟେଲିକମ୍ କମ୍ପାନୀକୁ ଦେୟ ପ୍ରଦାନ କରେ, ସେଠାରେ କେବଳ ଯାହା ଅଫର ଅଛି ତାହା ପାଇବେ। 12. ସମସ୍ତ ସେବା କେବେ ଜୀବନ୍ତ ହେବ ସାର୍? ଉତ୍ତର ସମସ୍ତ ସେବା ଲାଇଭ ହେବ, ଏହା କିଛି ସମୟ ଲାଗିବ, ଆପଣ ଗୋଟିଏ ପରେ ଗୋଟିଏ ସମସ୍ତ ସେବା ପାଇବେ। 13. କମ୍ପାନୀ କେଉଁଠାରୁ ମାଗଣା ଟଙ୍କା ଦେଉଛି, କମ୍ପାନୀ ଏଥିରୁ ଲାଭବାନ ହେଉଛି କି? ଉତ୍ତର କମ୍ପାନୀ ଆଗରୁ 2ରୁ 2.15 ପ୍ରାପ୍ତ କରୁଛି ଏବଂ ଆମକୁ 1.81 ଦେଉଛି, ବାକି କମ୍ପାନୀ ଲାଭରେ ଅଛି, ତେଣୁ କମ୍ପାନୀ ଜୀବନ ପାଇଁ ଚାଲିବ ସାର୍। 14. 50,000ରୁ 5 ଲକ୍ଷ ଟଙ୍କା ସୀମା କେବେ ଏବଂ କିପରି ପାଇବେ? ଉତ୍ତର ଯେତେବେଳେ ତୁମର ଆୟ କ୍ରମାଗତ 3 ମାସ ପାଇଁ 5,000 ଟଙ୍କା ହୋଇଯାଏ ସେତେବେଳେ ତୁମେ ଏହା ପାଇବ। 15. ସିବିଲ ବିନା ଏକ କମ୍ପାନୀ କିପରି ଋଣ ଦେଇପାରେ? ଉତ୍ତର କମ୍ପାନୀ ଜାଣେ ଯେ ଯେତେବେଳେ ତୁମର ଆୟ 5,000 ଟଙ୍କାରେ ପହଞ୍ଚିବା ଆରମ୍ଭ କରେ, ତୁମର ଦଳ ମଧ୍ୟ ବହୁତ ବଡ଼ ହୋଇଯିବ ଏବଂ ତୁମର ଆୟ ମଧ୍ୟ ବୃଦ୍ଧି ପାଇବ ନାହିଁ, ତେଣୁ ଏହା ତୁମକୁ ଋଣ ଦେବ। 16. କମ୍ପାନୀ ଆମଠାରୁ ଋଣ ଟଙ୍କା କିପରି ନେବ? ଉତ୍ତର କେବଳ ଇନକମ୍ କିସ୍ତି କେବଳ ଆପଣଙ୍କ ଆୟରୁ କଟାଯିବ। 17. ସାର୍, ଆମେ ପୃଷ୍ଠାରେ ଟଙ୍କା ଯୋଡ଼ିଥିଲୁ କି? କିମ୍ବା କାହାକୁ ଦେୟ ସ୍କାନ୍ କିମ୍ବା ସ୍ଥାନାନ୍ତର କରନ୍ତୁ? ଉତ୍ତର ଆପଣ ବର୍ତ୍ତମାନ ତାହା କରିପାରିବେ ନାହିଁ, ଯେତେବେଳେ ୟୁପିଆଇ ଆପଣଙ୍କ ଆକାଉଣ୍ଟରେ ଆସେ, ଆପଣ ଏହା କରିପାରିବେ। କମ୍ପାନୀ ୟୁପିଆଇ ପାଇଁ ଆବେଦନ କରିଛି, ବ୍ୟାଙ୍କରୁ ଅନୁମୋଦନ ପାଇବାରେ ବିଳମ୍ବ ହେଉଛି। 18. ସାର୍, ଆମେ ପାରମୋସନ କମ୍ପାନୀ ପାଇଁ ଏକ ଛତା କିପରି ପାଇ ଝୁନଝୁନ ପାରିବା? ଉତ୍ତର ଚାର୍ଟରେ ଆପଣ ଚାହୁଁଥିବା ବ୍ୟକ୍ତିଙ୍କୁ ମସାଜ କରନ୍ତୁ, 1250 ଟଙ୍କା କ୍ୟୁରିୟର ଚାର୍ଜ। 19. ପ୍ର ହିନ୍ଦୀ ଏବଂ ଇଂରାଜୀରେ ପିଡିଏଫ୍ ଯୋଜନା ମୁଁ କେଉଁଠାରୁ ପାଇବି? ଉତ୍ତର ସାଜପେରେ ଆମ ସହିତ ଚାଟ୍ କରିବାକୁ ଯାଆନ୍ତୁ ଏବଂ ପଠାନ୍ତୁ ସାଜପେ ପ୍ଲାନ୍ ପିଡିଏଫ୍ ହିନ୍ଦୀ ଲେଖନ୍ତୁ। 20. କମ୍ପାନୀର ସିଏମଡି ସାର୍ ଅଙ୍କ ନାମ କଣ? ଉତ୍ତର ଶ୍ରୀ ମନେଶ ସ୍ୱାମୀ ସାର୍। 21. କମ୍ପାନୀ ଏହା କହିଛି? ଉତ୍ତର ଦୋକାନ ସଂଖ୍ୟା 18, 19, 20, ବିପରୀତ ଏଡୁ ହସ୍ପିଟାଲ, ଖେମିସାଟି ରୋଡ, 3,33,001, ରାଜସ୍ଥାନ। ଟିପ୍ପଣୀ ସାଜପେଙ୍କର ସମସ୍ତ ନେତାଙ୍କ ପାଇଁ ଏହି ସୂଚନା ରହିବା ଆବଶ୍ୟକ, କେବଳ ସେତେବେଳେ ଆପଣ ଜଣେ ଭଲ ନେତା ହୋଇପାରିବେ। ଜୟ ସାଜପେ। Just over YouTube channel, like, share, comment and subscribe this channel. Thanks for watching this video.